ସରକାରୀ ସୁବିଧାରୁ ବଞ୍ଚିତ ଦୁଇ ଭିନ୍ନକ୍ଷମ ଅସହାୟ ଲୋକଙ୍କୁ ସମସ୍ତ ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଥିବା ବେଳେ କିଛି ସ୍ଥାନରେ ସ୍ଥାନୀୟ ପ୍ରଶାସନର ଅବହେଳା ପାଇଁ କିଛି ଅସହାୟ ଲୋକ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିବା ସହ ନାନା ସମସ୍ୟାର ସାମ୍ନା କରୁଥିବା ଅଭିଯୋଗ ହୁଏ। ଏପରିକି କିଛି ସମାନ ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ହରଦୋଲି ଗ୍ରାମ ପଞ୍ଚାୟତ ବଡ଼ମାଝିଗୁଡ଼ା ଗ୍ରାମରେ। ଗ୍ରାମର ଗୋଟିଏ ପରିବାରର ତିନି ଜଣ ଭାଇ ଭଉଣୀ ଭିନ୍ନକ୍ଷମ ହୋଇଥିବା ବେଳେ ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ବିଡ଼ମ୍ବନାର ବିଷୟ, ଗୋଟିଏ ପରିବାରରେ ତିନି ଜଣ ଭିନ୍ନକ୍ଷମ ଥାଇ ମଧ୍ୟ ସେମାନଙ୍କ ପାଖରେ କିଛି ବି ସରକାରୀ ସୁବିଧା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ଖଗପତି ମୁଦୁଲିଙ୍କ ପରିବାର ଏକ ଗରିବ ପରିବାର ଅଟେ। କୁଲି କଲେ ଚୁଲିରେ ନିଆଁ ଜଳେ, ତେବେ ଏହି ପରିବାର ପାଇଁ ନିଷ୍ଠୁର ସାଜିଛି ଦୈବ। ଏ ଅସହାୟ ଖଗପତି ମୁଦୁଲିଙ୍କୁ ସରକାରଙ୍କ ଆବାସ ଘର ମଧ୍ୟ ମିଳିନଥିବା କହିଛନ୍ତି। ସରକାରଙ୍କ ଅସହାୟ ଓ ବିକଳାଙ୍ଗ ନିମନ୍ତେ ଅନେକ ଯୋଜନା ଥିଲେ ମଧ୍ୟ ତାଙ୍କ ପରିବାର ନିକଟରେ କୌଣସି ବି ଯୋଜନା ପହଞ୍ଚି ପାରୁନାହିଁ। ଆମେ ରାଜ୍ୟ ସରକାରଙ୍କୁ ଏ ଗରିବ ପରିବାରର ଗୋଟିଏ ଅନୁରୋଧ, ଏ ପରିବାରଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଜଣା ନାହିଁ, ପାଠ ପଢ଼ାଇଲେ ପାଠ ପଢ଼ୁନାହିଁ, ଝିଅଟା ପୁରା କନ୍ଦି ବୋଲି କିଛି ଜଣା ନାହିଁ, ମାଆ ବାପା ବୋଲି ସେ ଜଣେ କିଛି କାମ ନାହିଁ, କ'ଣ ନାହିଁ କି ଛୁଆର ପୁଆର କିଛି କରିପାରୁ ନାହିଁ। ପିଲା ଗୋଟେ ଅଛି, ସେ ସ୍କୁଲ ଯିବ, ଚାରିଟା ବୋଲି ଚାରିବ ପଳାଇବ, କିଛି ଜଣା ନାହିଁ ତାକୁ। ସେ ଖାଇବାଟା ଟିକେ ଖାଇବାକୁ ଖାଇକିନା ପଳାଇବ, ଚାରିଟା ବୋଲି ଚାଡ଼ିକିନା ସେ ପଳାଇବ ଘରେ ଆରି। କିଛି ହେଉନି, ଜଣା ନାହିଁ, ନାହିଁ ଭାଇନା କିଛି ମିଳୁନାହିଁ।